গরু বিক্রি করুছি কিয়ে গরু বসাই ট্রাক ড্রাইভর কোউ জাতির গরু বসাই ট্রাক ড্রাইভর তো লাঞ্ছনে ছাড়ি দৌথবা পুলিশ অফিসার আর এই দুটো হত্যা বাধা পিসা বল 2021 ମସିହାଠାରୁ 270 ମିଲିୟନ ଟଙ୍କାର ଚମଡ଼ା ତିଆରି ଜିନିଷ ବିକ୍ରି ହେଇଛି। ତାକୁ କ'ଣ ଆମ ହିନ୍ଦୁମାନେ ବ୍ୟବହାର କରିନାହାନ୍ତି? ତୁ ନିଜେ ହିନ୍ଦୁ ତା ସପକ୍ଷରେ କଥା କହୁଛୁ? ଜାଣିଛି ତମେ ଠିକ ଏହି କଥା କହିବ। ଆରେ ସବୁ ଏଠି ରାଜନୀତି ଆଉ ଆମେ ସବୁ ଜଣେ ଜଣେ ପକୁଆ। ଏଠି ଜଣେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି 100 କୋଟି ରୋଜଗାର କରିନେଲେ ଆଉ ଜଣେ କରିନେଲେ କିନ୍ତୁ ବର୍ବାଦ ହେଇ ଲୋୟର କ୍ଲାସ ଅଫ୍ ମିଡିଲ କ୍ଲାସ ବର୍ବାଦ ହେଲା ମୋ ପରିବାର ବର୍ବାଦ ହେଲା ମୋ ପରିବାର ବର୍ବାଦ ହବ ତମ ପରିବାର মনে পকা আজକୁ ঠিক 20 ବର୍ଷ ତଳେ ତମେ ଦୁର୍ଗା ବାବା ବିଶ୍ର ଥିଲ ଏ ନଦୀପୁର ବ୍ରାହ୍ମଣ ସମାଜର ମୁଖିଆ ତମର ବ୍ରାହ୍ମଣ ସମାଜରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲା ଯାହାର ନାଁ ଥିଲା ଶଙ୍କରାଚାର୍ଯ୍ୟ ଅଟ ଚଲେଇ ପେଟ ପୋଷୁଥିଲା ଶଙ୍କରାଚାର୍ଯ୍ୟ ଯାହା ଜଣେ ସାଙ୍ଗ ଥିଲା ମୁସଲମାନ ଆଉ ସେ ମୁସଲମାନ ଲୋକ ନାଁଟା ଥିଲା ଅବଦୁଲ ଖାନ ତା ସହିତ ଶଙ୍କରାଚାର୍ଯ୍ୟ ସ୍ତ୍ରୀର ପାପ ସମ୍ପର୍କ ଥିଲା ଦେଇପାରିବ ତମେ ତାର କିଛି ପ୍ରମାଣ ସେ ଅନେକ ଥର ଶଙ୍କରାଚାର୍ଯ୍ୟ ଘରେ ରାତିରେ ରହୁଥିଲା ପୁଲିସଙ୍କ ଘରେ ନଥିବା ରାତିରେ କିଏ କାହା ଘର ରହିଗଲେ ଖାଲି କ'ଣ ପାପ କାମ କରେ ଲୋକମାନେ କହିଲେ ଆଉ ସେ ଲୋକଙ୍କ କଥାରେ ତମେ ଅବଦୁଲ ଖାନକୁ ଗାଁ ମୁଣ୍ଡ ବର କଥାରେ ବାନ୍ଧି ଦେଇଥିଲ ଶଙ୍କରାଚାର୍ଯ୍ୟ ସ୍ତ୍ରୀ ଦୂର ରୋଗା କରି ତା ଇଜ୍ଜତ ନେଇଥିଲ ଆଉ ଶଙ୍କରାଚାର୍ଯ୍ୟକୁ ବେଇଜ୍ଜତ କରିଥିଲ ସହି ନ ପାରି ଶଙ୍କରର ସ୍ତ୍ରୀ ଆତ୍ମହତ୍ୟା କଲା ଶଙ୍କର ସ୍ତ୍ରୀ ଗୁଣିର ମୁଣ୍ଡକୁ ନେଇ ଅବଦୁଲ ଖାନ ନଈକି ନେଇକି ଗଲା ଆଉ ସେଇ କଥାକୁ ଚୁରି ଚୁରି ଶଙ୍କରାଚାର୍ଯ୍ୟ ବି ମରିଗଲା ଶଙ୍କରାଚାର୍ଯ୍ୟ ପୁଅ ବେସହାରା ଖାନ ପୁଅ ବେସହାରା ଏବେ ବେସହାରା ହବ ତମ ପରିବାର ଏବେ ଶଙ୍କରାଚାର୍ଯ୍ୟର 14 ବର୍ଷର ପୁଅ ବି ବେସହାରା ଅବଦୁଲ ଖାନର 12 ବର୍ଷର ପୁଅ ବେସହାରା ଏବେ ବର୍ବାଦ ହବ ତମ ପରିବାର ଆଉ ସେଇଥିପାଇଁ ହାପି ପ୍ରଥମେ ତୋ ଝିଅକୁ ପଠେଇବାକୁ ଚେଷ୍ଟା କର ଏଇ ଭାବନାକୁ ପଠେଇବା ପାଇଁ ମୁଁ କେତେ ଥର ନୂଆ ବ୍ଲେଡ୍ ଧରି ମୋ ହାତକୁ ଲାଠିକୁ ଟିକ୍ କରି ରକ୍ତାକ୍ତ କରିଦେଇଛି ସବୁବେଳେ କଥା ଖାଲି ଫେଲ୍ ସକ୍ସେସ୍ ସେଇ ଶଙ୍କରାଚାର୍ଯ୍ୟର ପୁଅ ମୁଁ ସନ୍ଦୀପାଚାର୍ଯ୍ୟ ଆଉ ସେ ଅବଦୁଲ ଖାନର ପୁଅ ମୁଁ ହାବି ଖାନ ସ୍ୱାମୀ ଚାଲ ବେଟା अबे क्यों कर रहे हो तब छाड़ियो तो पाई हम परिवार बर्बाद ହେଇଛି ଆଉ ଏବେ ଯଦି ତୁ ହାପି ସହିତ ତା ଘରକୁ ନ ଯାଉ ତାହେଲେ ତୋ ଝିଅଟାକୁ ଏଇଠି ମାରିଦେବି ଭଲରେ ମୋ ସାଙ୍ଗେ ଯିବୁ ନା ଜାଗିରି ମିଆଠୁ ଟଙ୍କା ଆଣିଥିବା ବଦଳରେ ମୁଁ ତୋ ଝିଅକୁ ତ 22 କୋଟିକୁ ପଠେଇ ଦେବି ଶୁଣ ମୋ କଥା ଶୁଣ ଦେଖ ବାପାଙ୍କ ଭୁଲ ପାଇଁ ତମେ ଆମକୁ ଦଣ୍ଡ ଦିଅନ୍ତୁନି ଏମିତିରେ ବି କ୍ଷମା କରିଦିଅ ଆମକୁ କ୍ଷମା କରିଦିଅ ଆମକୁ ତମେ କ୍ଷମା ନା ଗୁଡ୍ ୱାଇଫ୍ ଆମେ ଘରକୁ ଯିବା ଚାଲ ବେଟି ନା କହୁଛି
ମୁଁ ତ ଆବାଜ ତୁମର ବେଟି ଅଛୁ ମୋ ସାଙ୍ଗରେ ଚାଲ ବାବା କହିଲି ପରା ମୁଁ ଯିବିନି ହବେ ଭଲରେ ଭଲରେ ଯିବୁ ନା ନାହିଁ ମତେ ମାରୁଛୁ ମୋ ବାପା ସୂର୍ୟପଡ଼ା ଯାଇଲେ ତା ମୁଣ୍ଡକୁ ପଥର ଛେଚି ଦବ ସୂର୍ୟପଡ଼ା ମୋ ମୁଣ୍ଡକୁ ପଥର ଛେଚିବ ବିପଦରେ ପଡିছিল ମତେ ଡାକୁଛି ରଖିଥିଲେ ବି ତାକୁ ଖୋଜି ବାହାର କରିବି ଛାଡ ମତେ ମୋ ଝିଅ ହେଇଥିଲେ ମୋ କଥା ଅମାନ୍ୟ କରୁନଥାନ୍ତା ସିଏ ତମେ ଯେତେବେଳେ ସୂର୍ୟପଣ୍ଡା ଘରେ ଆମ ସାଙ୍ଗ ହେଇକି ଥିଲେ ଯେତେବେଳେ ସବୁଦିନ ସକାଳୁ ମୁଁ ଚାଲିବା ଆସେ ମୁଁ ଆସିଲା ପରେ ତମ ସୂର୍ୟପଣ୍ଡା ପାଖରେ କେତେଥର ଶୋଇଛ ସଦକୁ ସୂର୍ୟପଣ୍ଡା ତମ ପାଖରେ କେତେଥର ଶୋଇଛି ସଦକୁ ସାଲି ବିହନ ମୋର କଥା କହୁଛି ସୂର୍ୟପଣ୍ଡାର ଏତେ ପାପ କରନି ଭଗବାନ ସହିବେନି ভগবান ভগবান হচ্ছে আল্লাহ আল্লাহ করব কথাটা নেই মাতৃগুণে দরিদ্র না শিখাটাকে লাই লাহাই আল্লাহ মোহাম্মদ জীবন মারি দেবে আল্লাহ হে মরি পরবর্তীগার মসজিদ যাও দে আসলা বেড়ে তাকে বধাই দেবু মো ঝিও সে মুসলমান যদি এই কথা কিছু আপনার সাপোর্ট করে
কোন কথা কৌনি মামা মামা এ মামা চিৎকার করে কৌথুলি সময় আসিলে দেখাই দেবি রে পুଅ সময় আসিলা বা হেলি চতুর্থী রাতিরে ମୋ ସ୍ତ୍ରୀ ଆଉ ଜଣକ ହାତ ଧରି ଚାଲିଗଲା ତାକୁ ବି ସହିଲି ହେଲେ କାଳିଆ ତୋ ପାଖରେ ପୁରା ମୁଁ ଅପିଲ କରିଥିଲି ରେ ସବୁ ପରୀକ୍ଷାରେ ତୁ ତ ମତେ ଫେଲ କରେଇ ଦେଲୁ ହେଲେ ବାପା ହବା ପରୀକ୍ଷାରେ ତୁ ମତେ ଯେମିତି ଫେଲ ନ କରୁ ଆରେ ତୁ ମତେ ଫେଲ କରିଦେଲୁ କେତେ ଦୁଃଖ ଦବୁ ରେ କାଳିଆ କେତେ ଦୁଃଖ ଦବୁ ମୁଁ ମୋ ବାଇଆ ମନକୁ ବୁଝେଇ ଦେଇଛି ରେ ବାଇଆ ମନ ତୁ ଆଉ କାନ୍ଦେ ନା तो प्रकृत चेहरा जानी था जड़े ईमानदार लोक जहाँ बेसी विश्वास करे से लोकटा ही प्रथम ता सहित विश्वासघातकता करे आउ ए कथा को तू सत बोली प्रमाण करदेल रे हापी बेईमान हिमोग्लोबिन तैयारी रक्त गुड़ाक जितेबाला धमनी फटे पदा को आसो से जापर क्या सहित बेईमानी कले केमिति हापी तू सारा बेईमान तू सारा निमोखाना ए प्रियंका भावना आसो भले कहूँ झील को से रखी दे जाओ ना कौन करू तू बहुत बड़ क्षति करदेवी सूर्या ना माँ क्षीर खाई तो मत अटके देख झील को लेकिन जीवी बाबा रे बाबा ओ सूर्याना ना ना एते जल्दी नाटक साथ देख सूर्याना तुम हो भद्र भावना आम अमानत से भलार भल रेट कौन पड़े जाओ बंधुक देखी तुम भली डरुआ हिरो नुहे तुम भली फ्यूरियस विलियन मान को देखी पड़े प्रियंका भाषा रे मु स्टार नुह सुपरस्टार लड़ू तो बंधुक रखीदे आ मो सहित लड़ तोते एकाटिया चैलेंज दौनी तुम